ବିବାଦୀୟ କୋଟିଆରେ ଆନ୍ଧ୍ରର କ୍ରସ୍ ମିଶନ, ପୋଲାଭରମ୍ ଜଳ ବିବାଦ, ନେରେଡ଼ି ଜଳ ପ୍ରକଳ୍ପ। ଓଡ଼ିଶା ଗସ୍ତରେ ଆସୁଥିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଳେ ଏସବୁ ପ୍ରସଙ୍ଗ ଉଠିବ ତ, କାରଣ ସୀମା ଓ ଜଳ ବିବାଦ ସହ ସୀମାନ୍ତରେ ଆଉ ଏକ ସିକ୍ରେଟ୍ ମିଶନରେ ଆନ୍ଧ୍ର ସରକାର, ତାହା ହେଲା ଧର୍ମାନ୍ତିକରଣ। ତେଲୁଗୁ ଲୋକଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରି ଧର୍ମାନ୍ତିକରଣ ପାଇଁ ଆନ୍ଧ୍ରର ବଡ଼ ଷଡ଼ଯନ୍ତ୍ର। ମିଶନରେ ଲାଗିଛନ୍ତି ଖୋଦ କୋରାପୁଟ ଏସ୍ପି ବରୁଣ ଗୁଣ୍ଟାପାଲି ଆଣ୍ଡ ଟିମ୍। ଦେଖଣାହାରି ସାଜିଛନ୍ତି ଖୋଦ ଜିଲ୍ଲାପାଳ। କୋରାପୁଟ ଆନ୍ଧ୍ର ସୀମାନ୍ତ ଗାଁଗୁଡ଼ିକରେ ଛାଇ ହୋଇଯାଇଛି ଚର୍ଚ୍ଚ। ସରକାରୀ ରେକର୍ଡରେ ନିକଟ ଅତୀତରେ 34 ଜଣଙ୍କୁ ଧର୍ମ ପରିବର୍ତ୍ତନର ଅନୁମତି ମିଳିଥିବା ବେଳେ ଏବେ ଗାଁ ଗାଁରେ ଥିବା ଦୁଇଟା ଚର୍ଚ୍ଚକୁ କିଏ ଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମାନ୍ତିକରଣ କରାଯାଉଥିଲା ବେଳେ ପାଟିରେ ତୁଣ୍ଟି ଦେଇ ବସିଛି ଜିଲ୍ଲା ପ୍ରଶାସନ। ସୀମାନ୍ତ ଜିଲ୍ଲାରେ ଓଡ଼ିଆ ଅଫିସର ବଦଳରେ ତେଲୁଗୁ ଅଧିକାରୀଙ୍କ ନିଯୁକ୍ତି ଆନ୍ଧ୍ରକୁ ସୁହାଉଛି। ଭାଷା ପ୍ରୀତିରେ ସୀମା କଥା ଭୁଲି ଯାଉଛନ୍ତି ଅଫିସର, ଯାହାର ବଡ଼ ପ୍ରମାଣ ହେଲା ଓଡ଼ିଶା ସୀମାରେ ଆସି ଦାଦାଗିରି ଦେଖାଇଥିବା ଆନ୍ଧ୍ର ମନ୍ତ୍ରୀ ଅପୁଲ ରଜୁଙ୍କ ବିରୋଧରେ ଏବେ ସୁଦ୍ଧା ଏତଲା କଲାନି ଗଜପତି ଜିଲ୍ଲା ପ୍ରଶାସନ। ଚର୍ଚ୍ଚକୁ ଆୟୁଧ କରି ୱାଇଏସ୍ଆର୍ ଆରମ୍ଭ କରିଥିବା ଧର୍ମାନ୍ତିକରଣ ଯୋଜନାକୁ ମୁଣ୍ଡି ମାରୁଛନ୍ତି ତାଙ୍କ ପୁଅ ଜଗନମୋହନ ରେଡ୍ଡି। ସରକାରଙ୍କର ଯେଉଁ ଦୃଷ୍ଟିକୋଣ ଦେଖିଲେ ଅନୁଭବ ହେଉଛି, ସେଠି ଆନ୍ଧ୍ର ସରକାର ଯେମିତି ଇସାଇକରଣ ଧର୍ମାନ୍ତିକରଣ ଚଲେଇଛନ୍ତି ସେଥିରେ ଓଡ଼ିଶା ସରକାର ସହଯୋଗ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟଘାଟ ହେବା ପାଇଁ ଯାଉଛନ୍ତି, ଆମେ କ'ଣ ଆଶା କରିବୁ ଯେ ଏ ବିଷୟ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ସାମ୍ନାରେ ରଖିବେ କି? ଅନେକ ଅସୁବିଧା ଅଛି, ଅନେକ ପ୍ରକାରର ସୀମା ବିବାଦ ଠାରୁ ଆରମ୍ଭ କରିକି ପୋଲାଭରମ୍ ପ୍ରକଳ୍ପ ପର୍ଯ୍ୟନ୍ତ ସବୁ ବିଷୟରେ ଚର୍ଚ୍ଚା ହୋଇପାରେ, ତା ବିଷୟରେ ଇଏ ଗୋଟେ ମଧ୍ୟ ଭାବାବେଗର କଥା ଅଛି। ସେ ଅଞ୍ଚଳରେ ଧର୍ମାନ୍ତରୀକରଣ ଏତେ ଜୋରରେ କେମିତି ହେଲା ଏବଂ ବେଆଇନ ଭାବରେ କାହିଁକି ହେଲା ଜିଲ୍ଲାପାଳ ଜାଣିଲେ ନାହିଁ? ଗୋଟେ ଲାର୍ଜ ସ୍କେଲ ଧର୍ମାନ୍ତରୀକରଣ ହୋଇଗଲା, ଯାହାଫଳରେ ଆନ୍ଧ୍ର ସରକାର ତା ଗୋଟେ ଷ୍ଟ୍ରାଟେଜି କଲେ, ପ୍ରତି ଗାଁରେ ଯେଉଁ ପାଷ୍ଟରମାନଙ୍କୁ ସେ ଚର୍ଚ୍ଚ କଲେ। ମୁଁ ଭାବୁଛି ଏଇଟା ଇସ୍ୟୁଟା ବି ନିହାତି ଆଲୋଚନା ହେବା ଦରକାର। ସେହିପରି ପୋଲାଭରମ୍କୁ ନେଇ ରହିଛି ବିବାଦ। ପ୍ରକଳ୍ପ ହେଲେ ମାଲକାନଗିରି ମୋଟୋ ସମେତ 130 ଗାଁ ପାଣିରେ ବୁଡ଼ିଯିବ। ଏଥିପାଇଁ ସୁପ୍ରିମକୋର୍ଟରେ ମାମଲା, ଟ୍ରିବ୍ୟୁନାଲରେ ଚାଲିଛି ଶୁଣାଣି। ହେଲେ ସେପଟେ ଆନ୍ଧ୍ର ସରକାର ପ୍ରକଳ୍ପ ନିର୍ମାଣରେ ଅଟକି ନାହାନ୍ତି। ସେହିପରି ଆନ୍ଧ୍ରର ନେରେଟି ପ୍ରକଳ୍ପକୁ ନେଇ ବି ରହିଛି ବିବାଦ। ଏହି ପ୍ରକଳ୍ପ ହେଲେ ରାୟଗଡ଼ା ଓ ଗଜପତି ଜିଲ୍ଲାର ଅନେକ ଗାଁ ପ୍ରଭାବିତ ହେବ, 2000 ଏକରରୁ ଅଧିକ ଜମି କ୍ଷତିଗ୍ରସ୍ତ ହେବ, ହଜାର ହଜାର ଲୋକ ଭିଟାମାଟି ହରାଇବେ। ନେରେଟିର ବ୍ୟାକ୍ ୱାଟର ଯୋଗୁଁ ବଂଶଧାରାର ବନ୍ୟା ଆସିବ। ଜଗନଙ୍କ ଗସ୍ତ ସମୟରେ ସୀମା ଓ ଜଳ ବିବାଦ ଉଠାଇବା ଲାଗି ରାଜ୍ୟ ସରକାରଙ୍କ ପାଇଁ ସୁଯୋଗ ଆସିଛି ବୋଲି କହିଛନ୍ତି ବିରୋଧୀ। ଯଦି ପ୍ରସଙ୍ଗ ନ ଉଠେ ତେବେ ଆଗକୁ ଏ ସମସ୍ୟା ଆହୁରି ଉତ୍କଟ ହେବ ବିବାଦ। ବିରୋଧୀଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେପି। ଯେଉଁ ସମସ୍ୟା ହୋଇଛି ସେ ସମସ୍ୟା ନିଶ୍ଚିତ ଭାବରେ ସରକାର ସ୍ତରରେ ଆଲୋଚନା ହେବା କଥା। ଆଶା କରୁଛୁ ଯେହେତୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ସେ ବାବଦରେ ଏକ ସକାରାତ୍ମକ ନିଷ୍ପତ୍ତି ନିଆଯାଉ, ଆମେ ସେ କଥା ଆଶା କରୁଛୁ। ଓଡ଼ିଶାର ସ୍ୱାର୍ଥ ସମ୍ପର୍କୀୟ ପ୍ରସଙ୍ଗ ଅଗ୍ରାଧିକାର ପାଉ, ପୋଲାଭରମ୍ ପ୍ରସଙ୍ଗ ପ୍ରଥମେ ଆଲୋଚିତ ହେଉ, କୋଟିଆ ଗ୍ରାମପଞ୍ଜ ପ୍ରସଙ୍ଗ ଦ୍ୱିତୀୟ ଥର ପାଇଁ ଆଲୋଚନା ହେଉ। କାରଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଏ ଯେଉଁ ରାଜ୍ୟ ମଧ୍ୟରେ ବିବାଦ ସୁପ୍ରିମକୋର୍ଟର ବିଚାର ବହିର୍ଭୂତ, ସୁତରାଂ ଆକୁ ରାଜନୈତିକ ସ୍ତରରେ ଆଲୋଚନା ହେଉ। ଓଡ଼ିଶା ସ୍ୱାର୍ଥ ଆନ୍ଧ୍ରର ଯାହା ତା'ର ନ୍ୟାର୍ଯ୍ୟ ସେ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଭଳି ଭାବରେ ଆମେ ଦେଖିଛୁ ପୋଲାଭରମ୍ଠୁ ଆରମ୍ଭ କରି ଯେଉଁ କଥାରେ ଯେଉଁ ବିରୋଧୀ ଦଳ ଅବିକା କହୁଛନ୍ତି, ଏବଂ ସେମାନେ ଆନ୍ଧ୍ରକୁ ସୁହାଇଲା ଭଳିଆ ପଦକ୍ଷେପ ପୋଲାଭରମ୍ରେ ଆଗରୁ ନେଇଛନ୍ତି, ତେଣୁ ଏବଂ ଅନ୍ୟ ଯେଉଁ ଲିଗାଲ ପ୍ରୋସେସ୍ରେ ଯେଉଁଟା ବି ଅଛି, ଯଦି ରିଜଲ୍ଭ ହୋଇଯିବ ଭଲ, ଏବଂ ବିଭିନ୍ନ ସୀମାପୁଞ୍ଜ ନେଇକରି ଆମ ରେଭିନ୍ୟୁ ଯେଉଁଟା ନେଇକରି ବାରମ୍ବାର ଠେଲମ ଠେଲା ତଳ ଲେବୁଲରେ ଯେଉଁଟା ଅଧିକାରୀମାନେ ହେଉଛନ୍ତି ତା'ର ଏଣ୍ଡ ହେଉ। ଅସୁରକ୍ଷିତ ସୀମା ଆନ୍ଧ୍ରର ବ୍ୟାରେଜରେ ବୁଡ଼ିବ ଓଡ଼ିଶା ଗାଁ। ସେପଟେ ଓଡ଼ିଶା ଗାଁରେ ଆସି ଦାଦାଗିରି ଦେଖାଉଛନ୍ତି ମନ୍ତ୍ରୀ, ଆଉ ସୀମାନ୍ତ ଗାଁରେ ଗଢ଼ି ଉଠିଲାଣି ମାଳମାଳ ଚର୍ଚ୍ଚ। କେବେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ତପନ ଦାସ, ଜୟପୁରରୁ ମନୋଜ ଦାସ ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।